ଆମେ ଯେତେବେଳେ ଗୋଟାଏ ସହରରୁ ଆଉ ଏକ ସହରକୁ ଯିବା କଥା ଭାବୁ ସେତେବେଳେ ଗାଡ଼ିର ବ୍ୟବହାର କରୁ। ଆଉ ଯଦି କେଉଁ ଦେଶ ବିଦେଶକୁ ଯିବାର ଥାଏ ତାହେଲେ ଉଡ଼ାଜାହାଜର ବ୍ୟବହାର କରୁ। କିନ୍ତୁ ଯେତେବେଳେ ପୃଥିବୀକୁ ଛାଡ଼ି ଆଉ କେଉଁ ଗ୍ରହକୁ ଯିବାକୁ ହୁଏ ତାହେଲେ ଗୋଟାଏ ଜିନିଷ ମନେ ପଡ଼େ, ତାହା ହେଉଛି ରକେଟ, ଯାହା ସାହାଯ୍ୟରେ ଅନ୍ତରୀକ୍ଷର ଦୂରତାକୁ ଖୁବ୍ କମ୍ ସମୟରେ ଅତିକ୍ରମ କରିହୁଏ। ଆଉ ଏ ପର୍ଯ୍ୟନ୍ତ ଯଦି ଦେଖିବା ତାହେଲେ ମଣିଷ ସବୁଠୁ ଅଧିକ ଚନ୍ଦ୍ରମା ପର୍ଯ୍ୟନ୍ତ ଥିବା ଦୂରତାକୁ ହିଁ ଅତିକ୍ରମ କରିପାରିଛି। ଯଦି କିଛି ଉପକରଣ ବିଷୟରେ କଥା ହେବା ତାହେଲେ ୱାଇଜର ଏମିତି ଏକ ଅନ୍ତରୀକ୍ଷ ଯାନ ଯାହାକୁ 1977 ନାସା ଦ୍ୱାରା ଅନ୍ତରୀକ୍ଷକୁ ଛଡ଼ାଯାଇଥିଲା। ଆଉ ଆପଣ ଜାଣିଲେ ଆହୁରି ଆଶ୍ଚର୍ଯ୍ୟ ହୋଇଯିବେ ଯେ ଏହି ଯାନ ଆଜି ଯାଏଁ ଅନ୍ତରୀକ୍ଷର ଗଭୀରତାକୁ ମାପି ଚାଲିଛି ଏବଂ ପୃଥିବୀକୁ ସିଗ୍ନାଲ ପଠାଇ ଚାଲିଛି। ଆମ ପୃଥିବୀରୁ ଯେବେ ୱାଇଜର ଦୂରକୁ ଦୂରକୁ ଯାଉଥିଲା ସେତେବେଳେ ପ୍ରଥମ କରି ସେ ଏକ ଫଟୋ ଉଠାଇ ପଠାଇଥିଲା, ଯାହା ଦେଖିଲେ ଆଜି ବି ବୈଜ୍ଞାନିକମାନେ ଭାବବିହ୍ୱଳ ହୋଇଯାଆନ୍ତି। କାହିଁକିନା ଏହି ଫଟୋ ଆଜି ପର୍ଯ୍ୟନ୍ତ ଉଠାଯାଇଥିବା ସବୁଠୁ ବିରଳ ଫଟୋ, କାରଣ ଏଥିରେ ପୁରା ବ୍ରହ୍ମାଣ୍ଡ ଭିତରେ ଆମ ପୃଥିବୀ ଯେ କେତେ ଛୋଟ ତାହା ଜଣାପଡ଼େ। କିନ୍ତୁ ଆମେ ଏହି ବ୍ରହ୍ମାଣ୍ଡର ପରିକଳ୍ପନା ନକରି କେବଳ ଜାତି, ଧର୍ମ, ଭଗବାନ, ସୈତାନ ଏହିସବୁ ଭିତରେ ମାତିଛୁ। ହେଲେ ୱାଇଜର ଆମଠୁ ଏତେ ଦୂରକୁ ଚାଲିଯାଇଛି ଯେ ଯାହାର ସିଗ୍ନାଲ ଆମ ପାଖକୁ ପହଞ୍ଚିବା ପାଇଁ 38 ଘଣ୍ଟାର ସମୟ ଲାଗେ। ହେଲେ ଯଦି ସେହି ତୁଳନାରେ ଦେଖିବା ତାହେଲେ ରେଡିଓ ସିଗ୍ନାଲର ସ୍ପିଡ୍ ପାଖାପାଖି ଗୋଟାଏ ସେକେଣ୍ଡରେ 1,86,000 କିଲୋମିଟର ଦୂରତା ପୂରା କରେ। ଆଉ ଏହି ସିଗ୍ନାଲ ସାହାଯ୍ୟରେ ବୈଜ୍ଞାନିକମାନେ ଅନ୍ୟ ଗ୍ରହରେ ଥିବା ଏଲିଏନ୍ସଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରନ୍ତି। ଏହା ଛଡ଼ା ଆଉ କୌଣସି ଦ୍ୱିତୀୟ ମାଧ୍ୟମ ମଧ୍ୟ ନାହିଁ, କାହିଁକିନା ଆମର ଅତି ନିକଟତର ଥିବା ସୌରମଣ୍ଡଳ ପ୍ରକ୍ସିମା ସେଞ୍ଚୁରି ମଧ୍ୟ ଏଇଠୁ 4.2 ଆଲୋକ ବର୍ଷ ଦୂର। ଅର୍ଥାତ୍ ଆଲୋକକୁ ବି ସବୁଠୁ ପାଖରେ ଥିବା ତାରା ପାଖରେ ପହଞ୍ଚିବାକୁ ହେଲେ 4 ବର୍ଷରୁ ଅଧିକ ସମୟ ଲାଗିବ, ଏବଂ ଆଲୋକର ବେଗ 3,00,000 କିଲୋମିଟର ପ୍ରତି ସେକେଣ୍ଡ ଥିବ। ସେଥିପାଇଁ ଏସବୁକୁ ଲକ୍ଷ୍ୟ କଲେ ଆମେ ସେଠାକୁ ଯିବା ସମ୍ପୂର୍ଣ୍ଣ କଷ୍ଟକର। ଆଉ ବର୍ତ୍ତମାନର ଆଧୁନିକ ଟେକ୍ନିକ୍ ଅନୁସାରେ ଦେଖିଲେ ଆମର ବୈଜ୍ଞାନିକମାନେ ରେଡିଓ ତରଙ୍ଗ ମାଧ୍ୟମରେ ଯଥାସମ୍ଭବ କାମ କରିବାକୁ ଚେଷ୍ଟା କରୁଛନ୍ତି। ହେଲେ ଆପଣ କ'ଣ ଜାଣନ୍ତି କି, ଗୋଟାଏ ରେଡିଓ ତରଙ୍ଗ ଆମକୁ ଅନ୍ତରୀକ୍ଷରୁ ମିଳିଥିଲା, ଯାହାକୁ ଆମେ ୱାଓ ସିଗ୍ନାଲ ନାଁରେ ଜାଣିଛୁ। ଯଦି ଆପଣମାନେ ଜାଣିନାହାନ୍ତି ତାହେଲେ ଚାଲନ୍ତୁ ଜାଣିବା ଆଜିର ଏହି ମଜାଦାର ଏପିସୋଡ଼ରେ, ଆପଣଙ୍କର ନିଜ ଚ୍ୟାନେଲ ଝରକା ରହସ୍ୟରେ। ଏକଥା 1977ର ନାସାର ଅଫିସରେ ସବୁଦିନ ଭଳି ଲୋକମାନେ କାମ କରୁଥିଲେ। ସେହି ସମୟରେ ସେମାନଙ୍କୁ ଅନ୍ତରୀକ୍ଷରୁ ଗୋଟାଏ ଗ୍ରୀନ୍ ସିଗ୍ନାଲ ମିଳିଲା ଓ ପୁରା ଅଫିସରେ ହଇଚଇ ଖେଳିଗଲା, କାରଣ ସବୁବେଳେ ବନ୍ଦ ରହୁଥିବା ମେସିନ୍ ହଠାତ୍ ଚିଲେଇବାକୁ ଲାଗିଲା, କାରଣ ତାକୁ ଗୋଟାଏ ସିଗ୍ନାଲ ମିଳିଥିଲା। ଆଉ ସେହି ସିଗ୍ନାଲକୁ ଡକ୍ଟର ଜେରି ଡି କୋଡ୍ କରିଥିଲେ। ସେହି ସିଗ୍ନାଲ ଅନ୍ୟ ଏକ ଦୁନିଆରେ ଜୀବନର ସନ୍ଧାନର ଆଶା ବଢ଼ାଇ ଦେଇଥିଲା। କିନ୍ତୁ ସେହି ସିଗ୍ନାଲ ସାହାଯ୍ୟରେ ଏଲିଏନ୍ସ କ'ଣ କହିବାକୁ ଚାହୁଁଥିଲେ ଆଜି ପର୍ଯ୍ୟନ୍ତ କାହାକୁ ବୁଝାପଡ଼ିନି। କିନ୍ତୁ ଯେମିତି ଡକ୍ଟର ଜେରି ସେହି ସନ୍ଦେଶକୁ ଶୁଣିଥିଲେ, ଖୁସିରେ ତାଙ୍କ ପାଟିରୁ ବାହାରିଥିଲା WOW, ମାନେ ୱାଓ। ଆଉ ସେହିଦିନଠୁ ସେହି ସିଗ୍ନାଲର ନାଁ ହେଲା ୱାଓ ସିଗ୍ନାଲ। ସେହି ସିଗ୍ନାଲ 1977 ଅଗଷ୍ଟ 15 ମିଳିଥିଲା, ଆଉ ତାର ସମୟ ଥିଲା ମାତ୍ର 72 ସେକେଣ୍ଡ। କିନ୍ତୁ କେବେ ମଧ୍ୟ ଜଣାପଡ଼ିଲାନି ଯେ ତାହା କେଉଁ ଗ୍ରହରୁ ଆସିଥିଲା ଏବଂ ଏଲିଏନ୍ସ କ'ଣ କହିବାକୁ ଚାହାନ୍ତି। ଆଉ ସବୁଠାରୁ ଆଶ୍ଚର୍ଯ୍ୟକର କଥା କି ସେହି ସନ୍ଦେଶ ଆଜି ପର୍ଯ୍ୟନ୍ତ ଆଉ କେବେ ବି ମିଳିନି। ବୋଧହୁଏ ଯିଏ ଆମକୁ ଏହି ସିଗ୍ନାଲ ପଠାଇଥିଲା ତାକୁ ଲାଗିଲା ଆମେ ବି ସେମାନଙ୍କ ଭଳି ଆଡ଼ଭାନ୍ସ ହୋଇଥିବା ଓ ସେମାନଙ୍କୁ ଉତ୍ତର ଦେଇପାରିବା, କିନ୍ତୁ ସେପରି ହେଲାନି। ଆଉ ଏହାକୁ ଡିକୋଡ଼ କରିବାର ପ୍ରକ୍ରିୟା ଆଜି ପର୍ଯ୍ୟନ୍ତ ଚାଲିଛି। ବୈଜ୍ଞାନିକମାନେ ଆଜି ବି ଏହି ସିଗ୍ନାଲକୁ ବୁଝିବାକୁ ଚେଷ୍ଟା କରୁଛନ୍ତି। ସେହି ଜାଗାକୁ ଅନେକ ଥର ସ୍କାନ୍ ମଧ୍ୟ କରାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସିଗ୍ନାଲ ଶୁଣିବାକୁ ମିଳିନି। କିଛି ବୈଜ୍ଞାନିକମାନେ କୁହନ୍ତି ଯେ ଏହି ସିଗ୍ନାଲ ଧନୁମଣ୍ଡଳର ପାଖରେ ଥିବା ତାରା ଚାଇ ସେଜିଟେରୀ ନିକଟସ୍ଥ କୌଣସି ଏକ ଗ୍ରହରୁ ଆସିଥିଲା, କିନ୍ତୁ ତାହାପରେ କେବେ ବି ଏହି ସିଗ୍ନାଲ ଶୁଣିବାକୁ ମିଳିନି, କିମ୍ବା ଆମେ ଏହି ଦିଗରେ ଛଡ଼ାଯାଇଥିବା ରେଡିଓ ତରଙ୍ଗର କୌଣସି ବି ସିଗ୍ନାଲ ପାଇନୁ। ସେହିଦିନ ପରଠାରୁ ଆଜି ପର୍ଯ୍ୟନ୍ତ
आम वैज्ञानिक माने सबु दिगरे रेडियो तरंग छाड़ुचंती। जमिति कोई मिल गया फिल्म रे ऋतिक रोशन छाड़ुथिले, सही फिल्म भली आम वैज्ञानिक मानंकु मध्य अलगा एक दुनियार जादू मानंकर अपेक्षा रहिछि। वैज्ञानिक माने मध्य अलगा दुनियार लोकंक सह भेटिबाकु चाहुचंती, जहा फळरे सेमानंकु बुझिबा सहज हब। किंतु आज पर्यंत सही सिग्नल को डिकोड करा जाय पारिनि, किंबा सही सिग्नल पुणी थरे मिलि पारि नाही। किछि वैज्ञानिक एहा भी कहिबा आरंभ कलेनि जे सही रेडियो तरंग अंतरिक्षरे घटिथिबा कोनोसि एक भौगोलिक कारण जोगु भी हेइ पारे, माने केउं ग्रह किंबा ग्यालेक्सी निज निज मध्यरे धक्का हेथिबे जेउति पई आमकु सही रेडियो तरंग प्राप्त होइथिला। तबे आपणंकर वाव सिग्नल को नै मतामत कण आमकु कमेंट बॉक्स रे निश्चय जणंतु। एहा सह जदि आपण वाइजर रो स्पेशियल एपिसोड देखिबाकु चाहंती तेबे आमकु कमेंट बॉक्स रे निश्चय जणंतु। आजिरो एपिसोड रे बस एतिके, केमिति लागिला कमेंट निश्चय करिबे। एही भली आउर इंटरेस्टिंग वीडियो देखिबा पई आम चैनल झरका रहस्य को सब्सक्राइब करने को भूलिबेनि। पुणि थरे देखा हबो आउ एक नुआ एपिसोड रे।